ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ କଥାବସ୍ତୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ଜାଣିବା ମହିଳା ଓ ସ୍ତ୍ରୀ ଲୋକମାନେ ଘରେ ଏକୁଟିଆ ଥିଲେ କ'ଣ କରନ୍ତି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଗୋଟେ like and share and subscribe କରନ୍ତୁ, ଯାହାଦ୍ୱାରା ଆପଣ ଏଇଭଳି ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଜାଣିବା। ମହିଳାମାନେ ମନ କଥା ଜାଣିବା ପୁରୁଷମାନଙ୍କ ପାଇଁ କାଠିକର ପାଠ। ସ୍ତ୍ରୀ ଲୋକମାନେ କେତେବେଳେ, କେଉଁ ସମୟରେ ବା କେଉଁ ମୁହୂର୍ତ୍ତରେ କ'ଣ ଚାହାନ୍ତି, ପୁରୁଷମାନେ ଜାଣିବା ଅତି ସହଜ ହୋଇଥାନ୍ତି। ଚାଲନ୍ତୁ ଯିବା ମହିଳାମାନଙ୍କର କିଛି ଗୁପ୍ତ କଥା ବିଷୟରେ। ପୁରୁଷମାନେ ସବୁବେଳେ ଜାଣିବାକୁ ଚାହାନ୍ତି କି ମହିଳାମାନେ ଏକୁଟିଆ ଘରେ ଥିଲେ କ'ଣ କରନ୍ତି। ପୁରୁଷମାନେ ନିଜର କାମ ପାଇଁ ଘରୁ ବାହାରେ ରୁହନ୍ତି, ମହିଳାମାନଙ୍କୁ ଘରେ ଏକୁଟିଆ ରହିବା ପାଇଁ ପଡ଼ିଥାଏ। ଆପଣମାନେ ଜାଣିବା ଆଶ୍ଚର୍ଯ୍ୟ ହେବେ କି ମହିଳାମାନଙ୍କୁ ଏକୁଟିଆ ଘରେ ରହୁଥିଲେ ତାଙ୍କୁ ବହି, ନୋଭେଲ, ନ୍ୟୁଜ୍ ପେପର ପଢ଼ିବା ପାଇଁ ଭଲ ଲାଗେ। ଏକୁଟିଆ ଥିଲେ ନିଜ ପସନ୍ଦର ଗପ ବହି, beauty tips and cooking related books ପଢ଼ିଥାନ୍ତି। ଅନେକ ସ୍ତ୍ରୀ ଓ ମହିଳାମାନେ ଏକୁଟିଆ ଘରେ ରହୁଥିଲେ ନିଜକୁ ସଜେଇ ଆଇନାରେ ଦେଖନ୍ତି, ନିଜର ସେଲ୍ଫି ପିକ୍ଚର୍ସକୁ ସୋସିଆଲ ମିଡ଼ିଆରେ ସେୟାର କରନ୍ତି। ଆଉ କେତେକ ସ୍ତ୍ରୀ ଲୋକମାନେ ଏକୁଟିଆ ଥିଲେ ନିଜ ପସନ୍ଦର ଡ୍ରେସ୍, ଶାଢ଼ୀ ପିନ୍ଧନ୍ତି। ଅନେକ ସ୍ତ୍ରୀ ଲୋକମାନଙ୍କୁ କୁକିଂ କରିବାକୁ ଭଲ ଲାଗେ, ତେଣୁ ଘରେ ଏକୁଟିଆ ଥିବା ସମୟରେ ନୂଆ ନୂଆ ଡିସ୍ କରି ଚାଖନ୍ତି ଓ ସ୍ୱାମୀ ପାଇଁ ବନାନ୍ତି। ବିବାହ ପରେ ସ୍ତ୍ରୀ ଲୋକମାନଙ୍କର ନିଜର ହବିଜ୍ ପ୍ରାୟତଃ ଭୁଲି ଯାଆନ୍ତି। ତେଣୁ ଘରେ ଏକୁଟିଆ ଥିଲା ସମୟରେ କେହି କେହି ପେଣ୍ଟିଂ, ଫଟୋଗ୍ରାଫି କରିବାକୁ ଭଲ ପାଆନ୍ତି। ଆଉ କେହି କେହି ସ୍ତ୍ରୀ ଲୋକମାନେ ଏକୁଟିଆ ସମୟରେ ଘରକୁ ସଜା ବଜା କରିବା, ଘରେ ଗାର୍ଡ଼େନିଂ, ସଫା କରିବାକୁ ଭଲ ପାଆନ୍ତି। ଅନେକ ମହିଳାମାନେ ଘରେ ଏକୁଟିଆ ଥିଲାବେଳେ ବାଥରୁମ୍ରେ ବସି ଘଣ୍ଟା ଘଣ୍ଟା ବସି ଅଯଥା କଥା ଭାବନ୍ତି। ଆଉ କେତେକ ମହିଳାମାନେ ଅଛନ୍ତି, ଯେଉଁମାନେ ଏକୁଟିଆ ଥିଲାବେଳେ ନିଜ ବାନ୍ଧବୀମାନଙ୍କ